ओं नमो भगवते वासुदेवाय। दशम स्कंद गोपलीला सप्तम अध्याय। सप्तमे मित्र बोल मानी ब्रजे गमंती नंद पुणी। पूतना मरीछि देखिला अत्यंत आश्चर्य होइला। श्री शुक उवाच शुक कहन्ति राजा आगे नंद चलिला बेगे बेगे। वसुदेवर बोल शुणी मने चिंतई चक्रपाणी। कंसर आदेशे असुरी पूतना चौदिगे फेरी। ग्राम पाटणा एक एक अनेक माइला बालक। स्तन जुगले विष भरी पियाई बालक संहारी। जहि विजय आदि मूल जानाम परम मंगल। के करी पारिबे असुरे जाहार नाम जमडरे। पूतना बुली चारि दिगे मिलिला वृंदावन लागे। रजनी होइला प्रभात जानिले प्रभु जगन्नाथ। अनेक शिशु ए माइला मोहर नुहई सहिला। दुष्ट मारणे मोर जन्म असुरी कला एड़े कर्म। एमंत हरि विचारिले पूतना मन आकर्षिले। राक्षसी विचारई बसी एहि नगरे जीवी पसी। आकाशे उदे दिन कर असुरी मायार भंडार। माया मोहिनी रूप धरी तिनि भुवने नाही सरी। रूप के पटांतर देवा देखि ढलिबे सुर देवा। कबरी भारे फूल माल सुंदर अलका कपल। पृथुनी तंबकुच भार मझा सिंहकु पटांतर। झिन पतनी रंग बास कटी मेखलार वित्रास। कर्णेश भीत रत्न काप शिरे सीमंत दिव्य रूप। अल्प कहई बचन अंडीर कोकिल जे सन। हरिला गोपींकर मन बाल तरुण वृद्ध जन। पद्म गोटिए घेनी करे असुरी चलई सधीरे। पूतना रूप जने देखी पिछाड़ी न पारंती आखि। गोड़ाई बोलंती जुबती किंपाते जिला एहा पति। एमंत देखिला तो नाही के बोले अंबिका अटई। के बोले सुन मो उत्तर कृष्ण जन्मिले गोपपुर। कमला आसीछंती देखी जलधि शयन उपेखी। के बोले अटई एमंत पुराणे शुणिछु तदंत। एमंते जानी न पारिले समस्ते पछे गड़ाइले। पूतना बोलई मथुरे बालक अछि काहा घरे। मोर बालक एबे मला स्तन मनुहई सहिला। काहार पुत्र अछि माए स्तन्य पियाई बिथोकाए। असुरी चालई सधीरे मिलिला जाई नंद घरे। गोपिए गले अपसरी भितरे पशिला असुरी। यशोदा होइले उसत पुत्र महेब बलवंत। ए मोर घरे जेबे थाई निरते पुत्रे क्षीर देई
ନନ୍ଦର ଛାମୁରେ କହିବି ଅନେକ ଧନରତ୍ନ ଦେବି। ଯଶୋଦା ଏମନ୍ତ ବିଚାରି ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ ପୁତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ଘେନି ବନମାଳି ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରଷେ କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା ଛାଡ଼ ଛାଡ଼ ବୋଲି ବୋଇଲା। ଶବଦେ କମ୍ପଇ ବ୍ରହ୍ମାଣ୍ଡ ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା ଦେଢ଼ ଯୋଜନ ଆବରିଲା। ବୃକ୍ଷ ମନ୍ଦିର ଗୋରୁ ଘର ଭାଜି ହୋଇଲା ସବୁ ଚୂର। ଶୁକ କହନ୍ତି ଶୁଣ ରାଏ କେ କହୁ ଅସୁରୀର କାଏ। ଲଙ୍ଗଳ ଇସ ପ୍ରାୟ ଦନ୍ତେ ନାସିକା ଗୁହା କି ପାର୍ବତେ। ଖଣ୍ଡ ପର୍ବତ ସ୍ତନ ବେନି ଖାଙ୍କର କେଶ ତା ମୂର୍ଧିନି। ପିଙ୍ଗଳ ଚକ୍ଷୁର ସ୍ୱରୂପ ଯେହ୍ନେ ଖୋଦିତ ଅନ୍ଧକୂପ। ନଦୀର ତୀର ଯେହ୍ନେ ଜଙ୍ଘ ଭୁଜ ଦିଶଇ ସେତୁ ବନ୍ଧ। ଶୁଖିଲା ହ୍ରଦ କି ଉଦର ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କହୁରି ଭୟେ ପଳାନ୍ତି ନର ନାରୀ। ପଡ଼ି ଭାଜିଲା କାହା ମୁଣ୍ଡ କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦରାଣୀ ଭୟେ ଚିନ୍ତଇ ଚକ୍ରପାଣି। ଘଡ଼ିକେ ହଇଲା ସଚେତ ଉଠି ଲୋଡ଼ଇ ନିଜ ସୁତ। ଗୋପୀଙ୍କି ବୋଲଇ ଉତ୍ତର କେ ଘେନି ଅଛ ମୋ କୁମର। ବହନ ଆଣ ପୁତ୍ର ଯାଇ ମରିବି ତା ମୁଖ ନ ଚାହିଁ। ଦେଖିଣ ଯଶୋଦା ବିକଳ ଗୋପୀ ଧାମନ୍ତି ଅନ୍ତରାଳ। ଭୟେ ଖୋଜନ୍ତି ଘର ଦ୍ୱାର ଦେଖିଲେ ପୁତନା ଉପର। ବେନି ପର୍ବତ ମଧ୍ୟେ ରହି ଯେମନ୍ତେ ଶଶାଙ୍କ ଦିଶଇ। ପୁତନା ସ୍ତନ ମଧ୍ୟେ ହରି ଗୋପୀଏ ଯାଇ କୋଳ କରି। ପୁତ୍ରକୁ ଦେଖିଣ ନୟନେ ଆନନ୍ଦେ ଯଶୋଦାର ମନେ। କୋଳ କରିଣ ଚୁମ୍ବ ଦେଇ ଘରେ ପଶିଲେ ଦେବୀ ଯାଇ। ରୋହିଣୀ ଦେଖିଣ ଉଷତ ଲୋକେ ହଇଲେ କୃତକୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ ବୋଲନ୍ତି ଯଶୋଦାକୁ ଚାହିଁ। ଆପଦୁ ତରିଲା କୁମର ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦରାଣୀ ପୁତ୍ରକୁ ଘେନିଲା ରୋହିଣୀ। ବେଢ଼ି ବସିଲେ ଗୋପ ନାରୀ ଯେତେ ଯଶୋଦା ପରିବାରୀ। ବତ୍ସ୍ୟା ଗୋଟିଏ ଆଣି କରି ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋମୂତ୍ରେ କରାଇ ସ୍ନାନ ଗରଜ କରନ୍ତି ଲେପନ। ଗୋମୟେ ଦେଲେ ଠିଆ ଚିତା
ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା ହସ୍ତରେ ଦୁର୍ବାଙ୍କୁର ଘେନି କଲ୍ୟାଣ କରନ୍ତି କାମିନୀ ଦ୍ୱାଦଶ ଅଙ୍ଗନ୍ୟାସ କରି ଗୋପୀ ବୋଲନ୍ତି ନାମ ଧରି ଯାହାର ନାହିଁ ଆଦି ଅନ୍ତ ଚରଣ ରଖୁ ସେ ଅନନ୍ତ ଯଜ୍ଞ ପୁରୁଷ ଶ୍ରୀରଙ୍ଗ ରକ୍ଷା କରନ୍ତୁ ବେନି ଜଙ୍ଗ ଅଚ୍ୟୁତ ରଖୁ କୋଟି ଭାଗ ବକ୍ଷ ରଖନ୍ତୁ ମହାଦେବ ଉଦର ରଖୁ ହୟଗ୍ରୀବ ହୃଦୟ ରଖନ୍ତୁ କେଶବ ବିଷ୍ଣୁ ତ ରଖୁ ବେନି ଭୁଜ କଣ୍ଠ ତ ରଖୁ ଗ୍ରହରାଜ ଲଲାଟ ରଖୁ ସଦାଶିବ ମୁଖ ତ ରଖନ୍ତୁ ମାଧବ ତୋର ଅଗ୍ରତେ ଚକ୍ରଧର ପୃଷ୍ଠ ତ ରଖୁ ଗଦାଧର ସାରଙ୍ଗ ଧର ଏକ ପାଖ ଖଡ଼ଗ ଧାରି ଆର ପାଖ ଶଙ୍ଖ ତ ରଖୁ ଚାରି କୋଣ ଉପରେ ରଖୁ ନାରାୟଣ ଗରୁଡ଼ ପତି ରଖୁ ତଳେ ହରି ରଖନ୍ତୁ ଅନ୍ତରାଳେ ଋଷିକେଶ ତ ଇନ୍ଦ୍ରିଗଣ ରଖୁ ଗୋବିନ୍ଦ ପଞ୍ଚ ପ୍ରାଣ ଚିତ୍ତ ତ ଶ୍ଵେତ ଦୀପପତି ମାଧବ ରଖୁ ତରମତି ଖେଳନ୍ତେ ରଖୁ ବନମାଳି ଶୟନେ କୃଷ୍ଣ ପ୍ରତିପାଳି ଚାଲନ୍ତେ ଭୋଜନେ ଶୟନେ ରଖନ୍ତୁ ଶ୍ରୀ ମଧୁସୂଦନେ ଭୂତ ବେତାଳ ପ୍ରେତ ଜ୍ୱର ଗ୍ରହ ଡାକିନି ନିଶାଚର ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ବିଷ୍ଣୁ ନାଶନ୍ତୁ ସର୍ବ ଅଡ଼ା ନିର୍ଭୟ କରୁ ନରସିଂହ ବଜ୍ର ତ ହେଉ ସର୍ବ ଅଙ୍ଗ ଆମ୍ଭ ଆୟୁଷ ତତେ ହେଉ ତ ଯଶ ତିନି ପୁରେ ଥାଉ ନଥାଉ ତତେ କେ ଜିଣନ୍ତା ତିନି ଭୁବନେ ସାମରଥା ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୂଳେ ଦେଲେ ନେଇ ସ୍ତନ୍ୟ ପିଆଇ ନନ୍ଦରାଣୀ ଭୟେ ଚିନ୍ତଇ ଚକ୍ରପାଣି ନନ୍ଦ ଯେ ଥିଲା ମଧୁବନେ ଆସି ମିଳିଲା ରାତ୍ର ମାନେ ଦେଖିଣ ପୁତନା ଶରୀର ନନ୍ଦ କମ୍ପଇ ଥରହର ମିତ୍ର ବଚନ ମନେ ଗୁଣି ସୁମରି ବୋଲେ ପରିମାଣି ଗୋପାଳ ମାନଙ୍କୁ ରାଇଲା ଦହନ କରହ ବୋଇଲା ତକ୍ଷଣେ କରି ଖଣ୍ଡ ଖଣ୍ଡ ଦହିଲେ ପୁତନାର ପିଣ୍ଡ ଅନଳେ ଦହନ୍ତେ ଅସୁରୀ ଗନ୍ଧ ପ୍ରସରଇ କସ୍ତୁରୀ ଆନନ୍ଦ ହୋଇଲେ ସକଳେ ଗନ୍ଧ ଆମୋଦେ ଦିଗପୁରେ ହରି ଭକିଲେ ଯାର କ୍ଷୀର ସୁଗନ୍ଧ କେତକ ମାତର ଅଷ୍ଟାଙ୍ଗ ଯୋଗେ ମୁନି ଗଣେ ଚିନ୍ତନ୍ତି ଯେ ହରି ଚରଣେ କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଶ୍ରୀହରି ଦେହେ ହେଲା ଲୀନ ପାମରି ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି ହତ୍ୟା କହିବା ତାର କେତେ ଦେହରେ ଲୋମ ଅଛି ଯେତେ ହରିଙ୍କି କୋଳେ ବସାଇଲା ଶ୍ରୀମୁଖ ଚାହିଁ କ୍ଷୀର ଦେଲା ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ଯହିଁ ଗତି ତହିଁକି ପେଶିଲେ ମୁରାରୀ ପୁତନା ଗଲା ଆଗ ସରି
ଗୋପୀ ଗୋପାଳ ଯେତେ ଗାଈ, ଯାହାଙ୍କ କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ଜନ କୋଳେ, ସବୁ ତରିବ ଏକାବେଳେ। ଅସୁରୀ ଦହନ କରାଇ, ଘରେ ମିଳିଲେ ନନ୍ଦ ଯାଇ। ପୂତନା ଆଗମନ ଲୋକେ, କହିଲେ ନନ୍ଦ ଆଗେ ଥୋକେ। ଶୁଣି ବିସ୍ମିତ ଗୋପେ ହେଲେ, ସକଳେ କୃଷ୍ଣ ସୁମରିଲେ। ବୋଲନ୍ତି ନନ୍ଦ ଭାଗ୍ୟବନ୍ତ, ଆପଦୁ ତରିଲା ବାଳୁତ। ଆମ୍ଭର ଅଛି ପୁଣ୍ୟ ବଳ, ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି, କୋଳେ ବସାଇ ବନମାଳି। କୃଷ୍ଣର ଶିରେ ଦେଇ କର, ଚୁମ୍ବନ ଦେଲା କୋପାର। ବିପ୍ର ଅଣାଇ ଗ୍ରହ ଶାନ୍ତି, କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ, କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ, କରାଇ ଚିନ୍ତଇ ଅଚ୍ୟୁତ। ସହସ୍ରେ ଧେନୁ ବତ୍ସ୍ୟା ଦେଲେ, ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ, କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ, ତତେ ସେ କରନ୍ତୁ ମୁକ୍ତ। ଜ୍ଞାତି ଭୋଜନ ଦେଲେ ନନ୍ଦ, ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତକୃତ୍ୟ, କହନ୍ତି ବ୍ୟାସଙ୍କର ସୂତ। ଯେ ଶୁଣେ କୃଷ୍ଣ ବାଳ କେଳି, ଆନନ୍ଦେ ହୋଇ ମନ ଭାଳି। ପୂତନା ମରଣର ବାଣୀ, କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତରିଲା ଯେ ମନ୍ତେ, ସୁଜନେ ଯିବେ ସେହି ପଥେ। ଭକତି କର ଦୃଢ଼ ଚିତ୍ତେ, ହରି ଭକତଙ୍କର ପଥେ। ଗୀତ ବିନୋଦ ଭାଗବତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂତନା ମୋକ୍ଷ ନାମ ସପ୍ତମ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।